କାମ କଲେ କିନ୍ତୁ ମିଳିଲାନି ମୂଲ୍ୟ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ରବୀନ୍ଦ୍ର ବେହେରା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୀର୍ଘ ଦୁଇ ବର୍ଷ ହେବ କାମ କରିଛନ୍ତି ପ୍ରାୟ ଷାଠିଏଟି କାମ କରି ବାର ହଜାର ଟଙ୍କା ପାଇବା ପାଇଁ ସେ ଯୋଗ୍ୟ ମାତ୍ର ଆଜି ଯାଏଁ ତାଙ୍କୁ ଟଙ୍କାଟିଏ ବି ମିଳିଲାନି ଏନେଇ ଗ୍ରାମ ସାଥୀଙ୍କ ପାଖରୁ ଆରମ୍ଭ କରି ସରପଞ୍ଚଙ୍କୁ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି ତୁରନ୍ତ ତାଙ୍କୁ ପ୍ରାପ୍ୟ ମିଳୁ ବୋଲି ସେ ଦାବି କରିଛନ୍ତି ଯେଉଁ ଏଇ ଯେଉଁ ରବୀନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଏ ଅତି ସାଧାରଣ ବ୍ୟକ୍ତି ଆକ୍ଚୁଆଲି ଏ ବ୍ୟକ୍ତି ଜଣଙ୍କ ମୋତେ ଆସି କହିଲେ ଯେ ମୁଁ ଷାଠିଏଟା କାମ କରିଛି କିନ୍ତୁ ମୋ ଖାତାରେ ପଡ଼ିଛି ଅଠତିରିଶଟା କାମ ମୁଁ ତାଙ୍କୁ କହିଲି ଠିକ୍ ଅଛି ଚାଲ ପଞ୍ଚାୟତ ଅଫିସ ଯିବା ପଞ୍ଚାୟତ ଅଫିସ୍ ଗଲେ ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଲେ ଶୁଣାଇଲା ପରେ ଆମର ମନ୍ତ୍ରୀ କିଛି ହେଲାନି ତାପରେ ଆମ ମନ୍ତ୍ରୀ ଆସିଥିଲେ ନିଜେ ବୈଠକ କରିବାକୁ ମନ୍ତ୍ରୀଙ୍କ ପାଖକୁ ଗଲେ କିଛି ଅସାଜ ବ୍ୟକ୍ତି ৰবীন্দ্ৰ বেহৰা পেলা পেলি কলে ঠেৰা পেলা কলে ঠেৰা পেলা কৰি তৰলে যেচন তাক চিহি দে আৰু বৰ্তমান সেই আমি চাহছোঁ আমাৰ গ্ৰামবাসী সমাজ চাহু তেওঁৰ ন্যায় ন্যায়পৰা আমি ল'াই কৰোঁ তাৰ ন্যায় আৱশ্যক